ମାନେ ଏଇଟା ଗୋଟିଏ ଶାସନ ଯୋଉଠିକି ସତୀଦାହ ପ୍ରଥା ହେଇଥିଲା ହେଇଥିଲା ପାରୁଥିବେ ଏଇ ଯୋଉ ଗୋପୀନାଥଙ୍କର ପାଷାଣ ମୂର୍ତ୍ତିଟି ରହିଛି ଏଇଟା କେବଳ ଗୋଟିଏ ଥରରେ ନିଖୁଣ ଭାବରେ ନିର୍ମିତ ଅପର ପାର୍ଶ୍ୱରେ ରହିଯାଇଛି ବାଲୁଙ୍ଗେଶ୍ୱରଙ୍କ ମନ୍ଦିର ଏବେ ବାବାଙ୍କର ମନ୍ଦିରକୁ ଯାଇକି ବାବାଙ୍କର ଲିଙ୍ଗ ଦର୍ଶନ କରିବା ଠାକୁରାଣୀଙ୍କର ନାମକରଣ ଅନୁସାରେ ଏଇଟା ପାଟିଳେ ପାଟିଳେ ବୋଲି ଚିତ୍ରଷଠୀ ବ୍ରାହ୍ମଣଙ୍କର ଏ କାଠ ଚକ୍ର ହାବିଳି ହାବିଳି ଆମେ ପିଲାଳେ ଦେଖୁ हे गाइज वेलकम टू द न्यू ब्लॉग आज ब्लॉग रे आम षोल शासन सीरीज रो गोटे एपिसोड देखा एपिसोड 4 जिसमें कि आम पाटेली प्रताप रामचंद्रपुर गाँव भिडियोटा देखा चलिए नरसिंहपुर भाया ए ग्राम रि प्रवेश पत्र जेहतु चेंज होती तेणुक आम पशिला बेले आम गाँव रेड रू स्टार्टिंग पट को जाइ भाई भिडियोटा स्टार्ट हो गोपीनाथ मंदिर सब कथा ये कहबी सीधा भिडियोटा तुम देख पूर्व जमी नरसिंहपुर भिडियो देखते यहाँ हूँ से जंक्शन एपट को गले चंदनपुर बजार सीधा गले पूरी पड़ो तो से नरसिंहपुर भितर देखिए सेम रूट्रे हिं आम जा पाटेली एबे आमे आसी पहुंच जाइछु नरसिंहपुर सीढ़ी मुंडे पूर्व बलभद्रपुर भिडियो जो मैंने सब होस्ट करुथिले आज भी समस्ते हेल्प करने आसी तो समस्त को गोटे थर थैंक यू आम पाटेली प्रताप रामचंद्रपुर से नरसिंहपुर बाट दे जमीक पूर्व नरसिंहपुर भिडियो देखते कि नुआ जगन्नाथ सड़क ये निराकरपुर रूट रास्त जाए देखा प्रताप रामचंद्रपुर पाटेली एपटे गले नरसिंहपुर पड़ो जमी पूर्व भिडियो नरसिंहपुर भिडियो तुम देखी थोड़ा सेपटे गले गोटे बाइपास रोड अच्छी निराकरपुर बाइपास रोड सेपटे जाए पाटेली प्रताप रामचंद्रपुर सीधा देखा एटा नरसिंहपुर शेष जंक्शन एपटे देखिपर गोटे साइन बोर्ड भी लगी सामना पट रास्त गले प्रताप रामचंद्रपुर गाँ पड़ो तो एबे आम आसी पहुंची पाटेली प्रताप रामचंद्रपुर जेहतु नरसिंहपुर ग्राम परिका यार प्रवेश पथ चेंज होती तेणुक गाँ प्रथम आम जा आरंभ कर गाँव रेष मुंड ये गोटे सैन बोर्ड भी मराई प्रताप रामचंद्रपुर यार एपाखे गोटे दोलवेदी अच्छी गाँव रेपट को जाए सीधा देखा ग्राम को प्रवेश करू करू जो दोलवेदी अच्छी ये प्रभु गोपीनाथ दोल जात्रा दोली खेलते आपड़ देखिपे ग्राम अति चलचंचल जमापड़ी और ग्राम रथम गोटे उच्च प्राथमिक शिक्षा केन्द्र अच्छी स्कूल टीए अच्छी ग्राम को आहरी आगे बढ़ला परे आमे देखिलु पातेलेंको मंदिर जो कि गाँ बहुत प्रसिद्ध विषय आमे आगू जाइकी कथा बा वीडियो रे एवं एठी जो आपण देखचोंते एठी ग्रामर बाण मरा जाए काठ चक्र मरा जाए एवं एबे आसी आमे पहुंची जाइछे ग्रामर प्रथम पार्श्वरे जेउठी कि बिलो बाड़ी गुड़िकर प्राकृतिक सौंदर्य अति मनोलोभकर एवं सूर्यास्त अति सुंदर भाव में देखि पारुथिबा प्रथम पार्श्वरे अछि गोपीनाथंक मंदिर एवं तार डाहाण पार्श्वरे अछि बालुंगेश्वरंक मंदिर एवं जाइके एबे आमे गोपीनाथंक मंदिर रे कथा बा तो गाँ प्रथम डाहाण पार्श्वे पड़ो गोपीनाथों मंदिर प्रभु गोपीनाथों मंदिर और गोपीनाथों मंदिर में मुझे किसी ऐतिह्य अच्छी जोटा कि आम मुनुईना शुणा एवं आम गोपीनाथों मंदिर में प्रवेश कलु प्रभु मंदिर भितर को जाकि प्रभु मूर्ति मुझे एवं देखा आम प्रताप रामचंद्रपुर श्री गोपीनाथों मंदिर आसी पहुंची अपट पार्श्वे एठार किसी ग्रामवासी आसान शुणा गोपीनाथों महत्वटा कौन गोपीनाथों विशेषत्वटा कौन जो आम प्रताप रामचंद्रपुर ब्राह्मण शासन षोल शासन गोटे षोड़श ख्रीटाब्दर स्थापन होता आमर रामचंद्र देव द्वितीय इंद्रदुम्न नाम ख्यात थी आम ग्राम गोपीनाथ महाप्रभुरा गोटे बहुत सुंदर परंपरा अच्छी जन्माष्टमी पालन हुए कोई दिन चंदन पाई हुए ग्रामर समस्त हकरादार मान भोग प्रसाद प्रस्तुत करी महाप्रभु पाखे अर्पण करती बेसपाई समस्त चंदन एवं चुआ एवं तत्सहित बासद्रव्य सबू फूलमाल इत्यादि सब दिखती जन्माष्टमी ये पवित्र भागवत पाठ हूँ दशम स्कंद उभय अहोरत्र कोरा हुए शासन कोरा ग्राम बर्तमान पंचुआती मुढ़ी अर्पण जाए यह जन्म समय जो रोहिणी नक्षत्र लगे भगवान को अर्पण कर षोल शासन सब कमनीय मूर्ति साखी गोपीनाथ को छाड़देले जिते मूर्ति अच्छा ये गोटे प्रस्तर निर्मित पाषाण मूर्ति सेपटे अच्छा पातालेश्वरी ठाकुराणी जो ग्रामर अधिष्ठात्री देवी आउ एपट आम गोपीनाथ अपर पार्श्वरे अच्छे आम बालुंगेश्वर महादेव सेपटे भी अच्छा कपिलेश्वर महादेव ए शीतलष्ठी से बर्तमान विभिन्न पंझाबाण तो आउ ना से परंपरा तथा आज भी बाण काठ चक्र हाबिड़ी तत्सहित तुम्ब मरा जाए मझीखंडी
ଚାପ ମଧ୍ୟ ହଉଥିଲା କାଳକ୍ରମରେ ଚଳନ୍ତି ପ୍ରତିମା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। ପରବର୍ତ୍ତୀ ସମୟରେ ଗ୍ରାମର ବିଭିନ୍ନ ଅସୁବିଧା ଏବଂ ଅସହଯୋଗ ହେତୁ ଏହା ବନ୍ଦ ହେଇଯାଇଛି ଏବଂ ଦିବିଦାଣ୍ଡି ମଧ୍ୟ ବି କ୍ଷୟପ୍ରାପ୍ତ ଏବଂ ତାର ସମସ୍ତ ଆମର କନ୍ଦା ପଥରରେ ମଧ୍ୟ ପାହାଞ୍ଚ ଥିଲା, ସାତ ପାହାଞ୍ଚ ଏମିତି ଶୁଣାଯାଏ, ଯାହାକି ପୋତି ହେଇଯାଇଛି। ବିଶ୍ୱନାଥ ସାମନ୍ତରାୟ ସିଏ ଆମ ଗାଁରେ ଯେତେବେଳେ ତାଙ୍କରି ପ୍ରେରଣାରେ ଶାସନଟି ବସିଛି। ତାଙ୍କର ଦୁଇଟି ପତ୍ନୀ ଥିଲେ, ତୃତୀୟ ପତ୍ନୀ ଅବଶ୍ୟ ତାଙ୍କ ଇତିହାସ ନିରବ। ଷୋହଳ ଶାସନରେ କୌଣସି ସତୀଦାହ ପ୍ରଥା ହେଇନଥିଲା, ଏହା ଆମ ଗାଁରେ ହିଁ ଏହା ହେଇଥିଲା। ତାଙ୍କର ପରବର୍ତ୍ତୀ ପିଢ଼ି ମାନେ ପଳେଇ ଯାଇଥିଲେ ବାଙ୍କି। ବାଙ୍କିର ତାଙ୍କ ବଂଶଧର ମାନେ ସେମାନେ ରଚନା କରିଥିଲେ ଦୁର୍ଗୋତ୍ସବ ଚନ୍ଦ୍ରିକା, ଦୁଇ ଜଣ ପୁତ୍ର ଥିଲେ, ଆଉ ଜଣେ ଥିଲେ ଗୀତଗୋବିନ୍ଦ ରଚୟିତା ଜୟଦେବ। ଆମର ଇଏ ଥିଲେ, ତାଙ୍କ ପତ୍ନୀ ଯେତେବେଳେ ମାନେ ସ୍ୱାମୀ ଯେତେବେଳେ ଚାଲିଗଲେ, ସିଂହ ସିଂହ ସ୍ୱଭାବ ତାଙ୍କର ଥିଲା, ଅତି ଉଗ୍ରା ଥିଲେ ସିଏ। ଯେତେବେଳେ ତାଙ୍କ ସ୍ୱାମୀ ମରିଗଲେ ସେ ଆଉ ସହିପାରିଲେ ନାହିଁ, ସହିପାରିବାରୁ ଦାହ ସଂସ୍କାର ସମୟରେ ସେ ମଧ୍ୟ ନିଜକୁ ଝାସ ଦେଇଥିଲେ। ତାମାନେ ଏଇଟା ଗୋଟିଏ ଶାସନ ଯେଉଁଠିକି ସତୀଦାହ ପ୍ରଥା ହେଇଥିଲା ଏହା ବର୍ତ୍ତମାନ ଇତିହାସ ଆହୁରି ଉପରେ ଗବେଷଣା ଆବଶ୍ୟକ, ଏପର୍ଯ୍ୟନ୍ତ ଇତିହାସ ନିରବ। ଏଇଠାରେ ଯେଉଁ ଗୋପୀନାଥଙ୍କର ପାଷାଣ ମୂର୍ତ୍ତି ରହିଛି, ସେ ଗୋଟିଏ ପଥରରେ ହେଇଛନ୍ତି, ଅତି ନିଖୁଣ କାରିଗର। ଆପଣ ମାନେ ପାଖରୁ ଦର୍ଶନ କଲେ ହିଁ ଜାଣିପାରିବେ, ଏବେ ବି ମଧ୍ୟ ସୁନାର ତାଙ୍କର ଗୋଟିଏ ନାକରେ ମଧ୍ୟ ବି ଅତି ସୂକ୍ଷ୍ମ କଣାଟିଏ ଅଛି, ନାକ ପୋଡ଼ା ହେଇଛି, ନାକୁ ଆସି ଯେଉଁ ପିନ୍ଧନ୍ତି ସୁବର୍ଣ୍ଣର, ତାହା ଏବେ ମଧ୍ୟ ବି ଅଛି। ତାକୁ ମଧ୍ୟ ବି ବିଭିନ୍ନ ପର୍ବପର୍ବାଣି ଯାନିଯାତ୍ରାରେ ଭଗବାନ ପିନ୍ଧନ୍ତି। ଆମର ଦୋଳପୂର୍ଣ୍ଣମୀ ମଧ୍ୟ ବି କପିଳେଶ୍ୱର, ବାଲୁଙ୍କେଶ୍ୱର, ତତ୍ସହିତ ଆମର ଗୋପୀନାଥଙ୍କର ଚଳନ୍ତି ପ୍ରତିଭା ସମସ୍ତେ ଯାଆନ୍ତି। ଯଥା ବର୍ତ୍ତମାନ ସେ ସମୟରେ ହେଉଥିଲା ନାଗା ନୃତ୍ୟ, ବୁଢ଼ା ବୁଢ଼ୀ ନାଗା, କାଳିକା ମେଢ଼, ଦୁର୍ଗା ମେଢ଼, ଏସବୁ ବର୍ତ୍ତମାନ ଏହା ଲୁପ୍ତ। ଗ୍ରାମବାସୀ ଯଦି ମୋର ବି ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଗ୍ରାମବାସୀଙ୍କୁ ମଧ୍ୟ ବି ଅନୁରୋଧ, ବୈଦିକ ବାଙ୍ଗମୟ ନିୟମକୁ ପାଳି ଆମେ ଶାସନର ବ୍ରାହ୍ମଣମାନେ ସବୁ ପୂଜା ପଦ୍ଧତି ସବୁ କରୁଥିଲେ, ଆଜି ତାହା ଲୁପ୍ତ ହେଇଯାଇଛି। ତଥାପି ମୁଁ ଶେଷରେ ଏତିକି କହିବି, ଆମ ଗ୍ରାମର ପ୍ରତାପ ରାମଚନ୍ଦ୍ର ବ୍ରାହ୍ମଣ ଶାସନ ସମସ୍ତ ବ୍ରାହ୍ମଣମାନଙ୍କୁ ଏକତ୍ରିତ ହୁଅନ୍ତୁ, ଉଜୁଡ଼ି ଯାଇଥିବା ବା ଲୁପ୍ତ ହେଇଯାଇଥିବା ପରମ୍ପରାକୁ ପୁନଃ ସ୍ଥାପନ କରନ୍ତୁ। ମୋର ନିଶ୍ଚିତ କେବଳ ଏଇ ଗ୍ରାମର ନୁହଁ, ଯେକୌଣସି ସବୁ ବନ୍ଧୁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବା, ସମସ୍ତଙ୍କୁ ଆମେ ପ୍ରଭୁ ଗୋପୀନାଥଙ୍କର ପାର୍ଶ୍ୱରୁ ଆମେ ପାଖରୁ ଦେଖାଇବା ପାଇଁ ଟିକେ ଚେଷ୍ଟା କରିବା ପ୍ରଭୁ ଗୋପୀନାଥଙ୍କର ମୂର୍ତ୍ତିକୁ। ଏଇଠି ଆପଣ ଦେଖିପାରୁଥିବେ ଏଇ ଯୋଉ ଗୋପୀନାଥଙ୍କର ପାଷାଣ ମୂର୍ତ୍ତିଟି ରହିଛି, ଏଇଟା କେବଳ ଗୋଟିଏ ଥରରେ ନିଖୁଣ ଭାବରେ ନିର୍ମିତ। ଆଉ ଗୋଟିଏ କଥା ହେଉଛି, ବିଭିନ୍ନ ସମୟରେ ମଧ୍ୟ ବି ମହାପ୍ରଭୁଙ୍କର ବହୁତ କିଛି ଏଠି କରାଯାଇଛି, ନିକଟରେ ମଧ୍ୟ ବି ମନ୍ଦିର ଦୁର୍ବୃତ୍ତମାନଙ୍କ ଦ୍ୱାରା ମଧ୍ୟ ବି ଲୁଣ୍ଠନ କରାଯାଇଛି। ପ୍ରଭୁଙ୍କ ଆଶୀର୍ବାଦରୁ କୌଣସି ମୂର୍ତ୍ତି ଏପର୍ଯ୍ୟନ୍ତ ଚୋରି ହେଇନାହାନ୍ତି। ଆଗବତରେ ଗୋଟିଏ କଥା ଥାଏ, ତୋତେ ହିଁ ତୁଇ ରକ୍ଷା କର, ମୁଁ ଛାର ମଣିଷ ମାତ୍ର। ଏହି ନ୍ୟାୟରେ ପ୍ରଭୁ ଏପର୍ଯ୍ୟନ୍ତ ମଧ୍ୟ ବି ଗ୍ରାମର ସୁଖ ଦୁଃଖ ସବୁଥିରେ ସାହାଯ୍ୟ କରୁଛନ୍ତି ବା ଆଶୀର୍ବାଦ କରୁଛନ୍ତି। ପ୍ରଭୁଙ୍କ ଇଚ୍ଛା କେତେ ଦିନ ଏ ଖେଳା। ଜୟ ଶ୍ରୀ କୃଷ୍ଣ, ଧନ୍ୟବାଦ। ଆଉ ପ୍ରଭୁ ଗୋପୀନାଥଙ୍କର ଅପର ପାର୍ଶ୍ୱରେ ରହିଅଛି ବାଲୁଙ୍କେଶ୍ୱରଙ୍କ ମନ୍ଦିର। ମନ୍ଦିର ଭିତରକୁ ଯାଇକି ମନ୍ଦିରର ମହତ୍ତ୍ୱ ଆମେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିବା। ଆଉ ଇଏ ମଧ୍ୟ ପାତାଳକୃତି ବୋଲି ଶୁଣାଯାଏ। ଆମର ବାଲୁଙ୍କେଶ୍ୱର ମହାଦେବ ବହୁ ପୁରୁଣା ଆମ ମନ୍ଦିର, ଆମ ଗାଁର ପ୍ରଥମ ଆରାଧ୍ୟ, 400-500 ତଳର ଅନୁମାନ, ଆଦ୍ୟ ଦେବତା ଆଦ୍ୟ ମହାଦେବଙ୍କ ହିସାବରେ ଆଦ୍ୟ ଇଏ ସ୍ୱୟଂ ବୁଲିଙ୍ଗ ଜାଗର ଅଛି ମହାଶିବରାତ୍ରି। ବଡ଼ ବଡ଼ ଧୁମ୍ଧାମ୍ରେ ଏଇଠୁ 500-1000 ଲୋକ ହୁଅନ୍ତି, ରାମନୀଳା ହୁଏ, ତତ୍ସହିତ ଉଜାଗର ଗ୍ରାମବାସୀ ସମସ୍ତ ମନସ୍କାମନା ପୂରଣ କରିବା ପାଇଁ ପାଖାପାଖି ଗ୍ରାମବାସୀ ଏବଂ ଗ୍ରାମର ସମସ୍ତେ ଏଠାରେ ଦୀପ ଦାନ କରନ୍ତି, ସହିତ ମହାଦୀପ ମଧ୍ୟ ବି ଉଠେ ବର୍ଷ ସାରା। ରୁଦ୍ରାଭିଷେକ, ବିଭିନ୍ନ ଯାନିଯାତ୍ରା, ମେଳା ଏସବୁ ମଧ୍ୟ ବି ଦେଖିବା। ବେଢ଼ା ପରିକ୍ରମା ତ ଅର୍ଦ୍ଧ ପ୍ରଦକ୍ଷିଣ କରାଯାଏ ଶାସ୍ତ୍ର ଅନୁସାରେ, ଗାଁ ଗାଁ ପାଣି ଜନ୍ମ ଜନ୍ମାନ୍ତର ଆଣିଛ ତାହାନି ସର୍ବାଣ୍ୟ ପ୍ରଦକ୍ଷିଣ ପଦେ ପଦେ ପ୍ରଦକ୍ଷିଣ ମନ୍ତ୍ର କରାଯାଇ ଇଏ ହେଉଛନ୍ତି ଭଗବାନ ଗଣପତି ମହାରାଜ ଦକ୍ଷିଣା ଅଭିମୁଖେ ତାର ଅଛନ୍ତି ଆମକୁ ମଧ୍ୟ ସମସ୍ତେ ଏପଟେ ମଧ୍ୟ ବି ଅଛନ୍ତି ଆମର ଭଗବାନ କାର୍ତ୍ତିକେଶ୍ୱର ଭଗବାନ।
भगवती माँ दुर्गा तेष्टम रोषे किंस वेशे भयम् मे समुपस्थितम् यदि शक्यम् अशक्यम् हुम् दुर्गे भगवते समय स्वाहा। ये वर्तमान मंत्र ब्राह्मण माने अर्चना वंदन एवं प्रणाम करन्ति एठारु हि पुनः लिंग दर्शन चतुर्भुजं सौम्यं शांतं सर्वावरण भूषितं नीलग्रीवं सदांग चिन्हं शुद्धः स्फटिकं काजं नागयज्ञोपवीतेनं गर्भचर्मोदरेयकं कमल सूत्रक हस्तम भयवरद हस्तम त्रिशूल हस्तम ज्वलद कपिल जटा शेखम उद्यल पारनम अमृतत्वेन परिपूतम दिव्य भोगो समागुलम दिग्देवता समावृतम सूरा सूरे नमस्कृतम व्रजगंधम समारूढ़ उमा देहार्धधारिणम नित्यं सस्तुतं शुद्ध ध्रुवम अक्षयम अव्ययम अव्यक्तम विश्वरूपिणम श्रीरुद्रं ध्यायेत। योजना प्रताप रामचंद्र ब्राह्मण शासन रमर परम आराध्य बा प्रथम आराध्य स्वयं शिवलिंग प्रभु बालुंकेश्वर महादेव ये बहु प्राचीन मंदिर जदिव मंदिर प्राचीन नुह लिंग महाप्रभु बहुत प्राचीन ये होंगे पातालपुटा जड़े भक्त ये जगह शयन कर रात्र शिवार्चना नक बर्तमान अन्न जल स्पर्श कर प्रभु ये विद्यमान अच्छा सी बर्तमान कौन से सर्पाघात होता आम जहाँ बुढ़ा मान शुणु तो सर्पाघात रक्षा पाई ये बर्तमान भगवान महादेव को डाकिदेला जहाँकि फल प्रभु आशीर्वाद आविर्भूत है तो सहित आज पर्यटन पूजा पाँच सोर्स नाइट में गाँव में बाबाली पणा पड़े प्रति वर्ष शीतष्टी की यही पणा होता है बाणमरा दिन शीतष्टी पर्यटन जो बाणमरा हुए से दिन पणा होता है प्रत्येक घर पणा हम बहुत दिन ये कथा प्रकृति आस गोपीनाथ मंदिर पार्श्वरे मध्ये एमती गोटे चौदल आ गोटे वृषभ रही अछन्ति एई चौदल कोथि को बाहरन्ति शीतल षष्ठी जो जाने यात्रा हेले भी बाहरन्ति चौदल चौदल रे बाहरन्ति दोल शीतल षष्ठी सब थरे चौदल रे बाहरन्ति आ शीतल षष्ठी बेले तो वृषभ बाहरन्ति हो सेपडी को अछन्ति एबे आमे आसी पहुँची जे पातेलिंग मंदिर रे पातेलिंग मंदिर भितर को जाइके आमे यार महत्व एवं यार विशेषत्व जानिबा आ एठी मध्ये छोट छोट पिला माने खेलिबा को आछन्ति ए मंदिर भितर को जाइके मां को टिके देखैबा द्वाराटा दक्षिणामुखी हेतिले मध्ये पूर्वाभिमुखी हेकी बसिचंती पातालरु बाहरी चंती जेहेतु तांकु आमे संपूर्ण भावे वैष्णवी बोली आमे तांकु अनुमान करू तांकर ए पिठरे तांकर प्रिय होउची दुधुलिया दूध एवं लियार मिश्रण रे तयारी होइतिबा खाद्य को तांकु प्रसाद को तांकु भोग करा जाय यार अनेक किंवदंती रहिचे ग्रामर जेबेठर ग्राम लोक मैंने बस स्थापन कले रामचंद्र देव प्रतिष्ठा कले प्रतिष्ठा करने पूर्व ये स्थान लोक थे आगु थे साहू छम साहू जड़े घर घर रही सी पलैला पड़ेगा पुणी किसी दिन पर आसला तार चूली थी जो चूली पोड़ा बेल मान देवी गोटे पथर बाहर कर पूरा ब्लड बाहर मुंड रू कटिगला खुला बेले जितने ब्लड बाहर सी एर डाकिला समस्त की समस्त डाकला कौन कौन किए आ कि जापारे रात स्वप्न जो मुझे ठाकुराणी आज उभाली तु यू घर दर भांगी पड़ा तेणु मुझे रही तापर ना पाताल बाहर थी प्रकृत हूँ गाँव ना हूँ राजा शासन अनुसार राजा प्रतिष्ठित ग्राम नाम अनुसार यहाँ प्रताप रामचंद्रपुर कि ठाकुराणी नामकरण अनुसार यहाँ पटेले पटेले बहुत दूर दूरत यार पलछ भले तो यार आउ गोटे विशेषत्व हूँ ये ठाकुराणी प्रसाद जड़े महापात्र अतीतर चंदनपुर जो पान बरज गुड़िक अच्छे से पोक लगती से पोक मानक निवारण करने औषध पकड़े मत से जाती कि ठाकुर ठाकुराणी गाधुआ पा आदुक को लेकिन बरजे सिंचन करदेलापर से मानने संपूर्ण भाव में मैंने विदाय नहीं जाती पोक गुड़िक तेनालीर से प्रसिद्धि अच्छी ठाकुराणी ठाकुराणी केवल रामायण प्रिय आप ड्रामा करेंगे बर्षा हम जरा करेंगे
ବର୍ଷା ହେବ କିନ୍ତୁ କିନ୍ତୁ ରାମାୟଣ ଆପଣ କରିବେ, ରାମଲୀଳା କରିବେ, ଆରାମରେ କରିବେ, ବହୁ ଲୋକ ଦେଖିବେ ରାମାୟଣ ପ୍ରିୟ ଠାକୁର। ତ ନିଶ୍ଚୟ ପ୍ରମାଣ ଅଛି ଯେଉଁ ଠାକୁରାଣୀ ସୃଷ୍ଟି ହେଇଛନ୍ତି ତାଙ୍କର ଠାକୁରାଣୀଙ୍କର ପାର୍ଶ୍ୱରେ ଦେଖିବେ ଗଣେଶ ଏବଂ ଶିବ, ଇଏ ତାଙ୍କ ଦେହରେ ସଂରକ୍ଷଣ ଅଛନ୍ତି, ଇଏ ହେଉଛନ୍ତି ପରମ ବୈଷ୍ଣବୀ। ଆମର ଯେଉଁ ବଳି ପ୍ରଥା ଥିଲା ସେ ବଳି ପ୍ରଥା କାହିଁ ହେଉଥିଲା, ତାଙ୍କ ପାଖରେ ଯେଉଁ ଚତୁର୍ଦେବୀ ଦେବାଦେବୀ ଦେବୀ ମାନେ ଅଛନ୍ତି, ପାର୍ଶ୍ୱଦେବୀ ଅଛନ୍ତି, ସେମାନେ ସେଇଟାକୁ ଗ୍ରହଣ କରନ୍ତି। କିନ୍ତୁ ଏ ମା ହେଉଛନ୍ତି ପରମ ବୈଷ୍ଣବୀ, ତାଙ୍କର ଯେଉଁ ସାତ୍ୱିକ ଭୋଜନ ଯେଉଁ ରୋଜା କରାଯାଏ ସେ ଅମୃତ ସହିତ ତୁଳନୀୟ। ହେଲା ଆମର ଶୀତଳଷଷ୍ଠୀ ବ୍ରାହ୍ମଣଙ୍କର କାଠ ଚକ୍ର ହାବିଳି, ହାବିଳି ଆମେ ପିଲାଳେ ଦେଖୁ ନା, ବାପା ଜେଜେବାପା ଏସବୁ ହାବିଳି କରନ୍ତି, ଆମ ଖଣ୍ଡରେ 30-35 ହାବିଳି, ତାଙ୍କ ଖଣ୍ଡରେ 30-35। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ମାନେ ପିରିୟଡ଼ରେ ଏଗୁଡ଼ା ହୁଏ, ଆମ ପିରିୟଡ଼ରେ ସବୁ ତ ଆଧୁନିକ ପିଲା ସବୁ ସିଏ ସବୁ ବଡ଼ ବଡ଼ ହାବିଳି କରିବେ ବୋଲି ଅଳ୍ପ କରିବେ, ପରିମାଣ କମିଗଲା। କାଠ ଚକ୍ର ଉପରେ ହେଲେ ବାତିଛନ୍ତି କାହିଁକି ନା, ଚାରିପଟା ଘର ନଥିଲା, ଆମେ ଘର କରିକିରି ରହିଲେଣି, ତେଣୁ ସେଇଟା ପ୍ରେସର ପଡ଼ୁଛି, ହାବିଳିଟା କାହାପରେ ପଡ଼ିଯିବ, ସମସ୍ତେ ବି ଶିଖିବେ, ଜଣେ ହାବିଳି ମରା ହେଉଛି, ଆଉ କାଠ ଚକ୍ର ହେଉଛି ଆମର ବଡ଼ ପର୍ବ ହେଲା କାଠ ଚକ୍ର ଶୀତଳଷଷ୍ଠୀ। ତାପରେ ଦୋଳ ପୂର୍ଣ୍ଣମୀ, ଦଶହରା ଏଇଠି ମାଙ୍କ ପାଖରେ ଷୋଳ ପୂଜା ଏଇଠି ହୁଏ, ଷୋଳ ପୂଜା ଏଇଠାରେ ଏଇ ସ୍ଥାନରେ ଷୋଳ ପୂଜା ମାଙ୍କର ଆଳତୀଟା ଟିକେ ଦର୍ଶନ କରିବା। ଆମର ଗ୍ରାମରେ ପ୍ରତାପ ରାମଚନ୍ଦ୍ରପୁର ଦ୍ୱିତୀୟ ଖଣ୍ଡିରେ ଯେତେବେଳେ ରୁଦ୍ର ଉପାସନାର ଅଭାବ ପଡ଼ିଲା ଏବଂ ଗ୍ରାମର ସେମୁଣ୍ଡରୁ ଏପଟକୁ ଆସିବାକୁ ବା ଆମର ଦ୍ୱିତୀୟ ଖଣ୍ଡିର ବ୍ୟକ୍ତିବିଶେଷମାନଙ୍କୁ ବହୁତ ଅସୁବିଧା ହେଲା, ସମୟରେ ପରମ ଶିବ ଭକ୍ତ ଜଣେ ଥିଲେ କପିଳେନ୍ଦ୍ର ତ୍ରିପାଠୀ, ସେ ବହୁତ ରୁଦ୍ର ଉପାସ କରୁଥିଲେ, ଦୈନିକ ରୁଦ୍ରାଭିଷେକ, ତ୍ରିସନ୍ଧ୍ୟା, ଦେବାର୍ଚ୍ଚନା ସବୁ କରୁଥିଲେ, ଚଣ୍ଡୀ କରୁଥିଲେ, ସେ ବହୁତ କପିଳାସ ମଧ୍ୟ ବି ଯାଇଛନ୍ତି। କପିଳାସରୁ ଗୋଟିଏ ରୁଦ୍ରଙ୍କ ସ୍ୱପ୍ନାଦେଶ କ୍ରମେ ମହାପ୍ରଭୁ ସେଠି ବନ୍ଦନ ଅର୍ଚ୍ଚନ କରିଛନ୍ତି, ଶିବଲିଙ୍ଗକୁ ମଥାରେ ବର୍ତ୍ତମାନ ଧାରଣ କରି ତାକୁ ଆଣିଛନ୍ତି, ମୁଣ୍ଡେଇ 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 ଆଣିଛନ୍ତି ଏବଂ ଆମ ଗ୍ରାମରେ ତାକୁ ଗ୍ରାମ ମୁଣ୍ଡରେ ବା ଦ୍ୱିତୀୟ ଖଣ୍ଡିର ଶେଷ ପର୍ଯ୍ୟାୟରେ ଯାହା ରତ୍ନଚିରା ନଦୀ ପାଖରେ ତୀରରେ ତାକୁ ସ୍ଥାପନା କଲେ ଏବଂ ସୁଖ ଦୁଃଖରେ ମଧ୍ୟ ବି ପ୍ରଭୁ କପିଳେଶ୍ୱର ମହାଦେବ ପୂଜା କରାଯାଏ। ପୂଜା ନିଶ୍ଚିନ୍ତ ନିଶ୍ଚିନ୍ତ ଧନ୍ୟବାଦ। ଜୟ ଶ୍ରୀମନ୍ଦ। ଆପଣମାନେ ଏଯାଏଁ ଦେଖିଲେ କି ପାଟେଳି ବା ପ୍ରତାପ ରାମଚନ୍ଦ୍ରପୁର ଗାଁର ବିଶେଷତ୍ୱ, ଗାଁର ପରିବେଶ ମୁଁ ଆପଣଙ୍କୁ ଯେତିକି ପାରିବି ସେତିକି ଦେଖାଇବା ପାଇଁ ଚେଷ୍ଟା କରିଛି। ଆପଣ କମେଣ୍ଟ ବକ୍ସରେ କହିବେ କି ଭିଡିଓଟା ଆପଣଙ୍କୁ କେମିତି ଲାଗିଛି। ମୋର ପର୍ସନାଲ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି, ଗାଁ କ୍ରସ୍ କଲା ପରେ ଯେଉଁ ରୋଡ଼ଟା ହେଇଥିଲା ସେଇ ରୋଡ଼ରେ ବାଇକ୍ ଚଲେଇବାର କିଛି ମଜା ହିଁ ଅଲଗା। ଯେଉଁ ବାଲୁଙ୍ଗେଶ୍ୱରଙ୍କ ମନ୍ଦିର ଅଛି ଗାଁ ପ୍ରଥମରୁ, ସେଠି ଯାଇକି 2 ମିନିଟ୍ ବସିଲେ ଆକ୍ଚୁଆଲି ମେଣ୍ଟାଲ ପିସ୍ ମିଳିବ। ବାକି ଗୋଟେ ଅଦ୍ୱିତୀୟ ମନ୍ଦିର ଯେମିତିକି ମୁଁ ଦେଖେଇଛି ଭିଡିଓରେ, ପାତାଳୀଙ୍କ ମନ୍ଦିର, ଠାକୁରାଣୀଙ୍କ ପ୍ରେଜେନ୍ସ ସେଇଠି ପୁରା ଅନୁଭବ ହେଇପାରୁଥିଲା। ଆପଣଙ୍କୁ ସବୁ କେମିତି
କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ସେୟାର କରିପାରିବେ। ଆଉ ଯଦି ଆପଣ ପାଟିଳିରୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସବୁ ଅଲଗା ଅଲଗା ଗାଁର ଷୋଳ ଶାସନ ସିରିଜ୍ର ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ ବି ଯେଉଁମାନେ ଅଲଗା ଜାଗାରେ ଦେଖୁଛନ୍ତି ଆଉ ଏଯାଏଁ ସବସ୍କ୍ରାଇବ କରିନାହାନ୍ତି ସେମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ କି ସେମାନେ ଯାଇକି ସବସ୍କ୍ରାଇବ କରିପାରିବେ ଅଲଗା ସବୁ ଭିଡ଼ିଓ ଏଇ ଚ୍ୟାନେଲରେ ଦେଖିବା ପାଇଁ। ଆଉ ଆଗକୁ ଅଲ୍ ଓଡ଼ିଶା ଟୁର୍ ବି ଆସିବା ବାକି ଅଛି, ସେ ବିଷୟରେ ଆମେ ଆଉ କେତେବେଳେ ଡିସ୍କସନ୍ କରିବା। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ଓନ୍ଲି ଆଣ୍ଡ ଓନ୍ଲି ଷୋଳ ଶାସନ ସିରିଜ୍ର ଭିଡ଼ିଓ ଦେଖିବାକୁ ଆସୁଛନ୍ତି, ଗାଁର ଭିଡ଼ିଓ ଗୁଡ଼ାକ ଦେଖିବାକୁ ଆସୁଛନ୍ତି, ବ୍ରାହ୍ମଣ ଶାସନ ଗାଁର ଭିଡ଼ିଓ ଗୁଡ଼ା ଦେଖିବାକୁ ଆସୁଛନ୍ତି, ସେମାନେ କମେଣ୍ଟରେ ମେନ୍ସନ୍ କରିକି କୁହନ୍ତୁ। ମୁଁ ଜାଣିପାରିବି କି କେଉଁମାନେ ଆକ୍ଚୁଆଲି କଲଚରାଲ ଭିଡ଼ିଓ ପାଇଁ ବେଶୀ ଇଣ୍ଟରେଷ୍ଟେଡ୍ ଅଛନ୍ତି। ବାକି ନେକ୍ସଟ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବା। ଟିଲ୍ ଦେନ୍ ଟାଟା ବାଏ ବାଏ, ଟେକ୍ କେୟାର, ସି ୟୁ ଇନ୍ ଦି ନେକ୍ସଟ ବ୍ଲଗ୍।